ବିଜୁ ଜନତା ଦଳରେ ଯୋଗଦେବେ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଉଛି ବୋଲି ପ୍ରକାଶ କରିଛନ୍ତି ସୁନାବେଡ଼ା ପୌରାଧ୍ୟକ୍ଷ ଡାକ୍ତର ରାଜେନ୍ଦ୍ର କୁମାର ପାତ୍ର। ଲୋକଙ୍କର ଯେଉଁ ବିଶ୍ୱାସ ଅଛି ରାଜୁଭାଇ ପ୍ରତି, କିଛି ରାଜୁଭାଇ ଆସିଲେ କିଛି କାମ ହେବ, ତ ସେ ଆଶା ମୁଁ ଯେହେତୁ ପୂରଣ କରିବାକୁ ପଡ଼ିବ ମୋତେ। ଆଗାମୀ ଦିନରେ ତ ଏମିତି ମୁଁ ସ୍ୱାଧୀନ ଭାବେ ତ ରହିପାରିବି, କୌଣସି ଗୋଟେ ଦଳ ସାଙ୍ଗେ ମିଶିବାକୁ ପଡ଼ିବ। ମୋତେ ଯେହେତୁ ନବୀନ ପଟ୍ଟନାୟକର ସରଳ ତାଙ୍କର ଭାବମୂର୍ତ୍ତି, ତାଙ୍କର ଓଡ଼ିଶା ପ୍ରତି ବିକାଶକୁ ମୁଁ ଆଖି ଆଗରେ ରଖି ମୁଁ ବି ମୋ ସୁନାବେଡ଼ାକୁ ବିକାଶ କରିବା ପାଇଁ ମୁଁ ତାଙ୍କ ସାଙ୍ଗେ ମିଶିବା ପାଇଁ ଚେଷ୍ଟା କରୁଛି। ସଫଳ ନିଶ୍ଚୟ ହେବି। ଆଗକୁ ଆଶା ବେଶୀ ଅଛି, ପବ୍ଲିକର ଆଶା ମୋ ଉପରେ ବେଶୀ ରଖିଛନ୍ତି। ମୁଁ ବିଜେଡ଼ି ସରକାର ଉପରେ ଆଶା ରଖିଛି, ତ ମୁଁ ତାଙ୍କ ସାଙ୍ଗେ ମିଶିକି ଆଗକୁ ମୁଁ ଆମର ସୁନାବେଡ଼ା ମ୍ୟୁନିସିପାଲିଟି ଗୋଟେ ଭଲ ଉନ୍ନତି କରିବ ବୋଲି ଆଶା କରୁଛି। କ'ଣ କ'ଣ ଯୋଜନା ବହୁତ ଅଛି। ଆମର ଯେଉଁମାନଙ୍କର ଘର ଆବାସ ଘର ହେଇନି କି ଜାଗା ମିଶନ ଉପରେ ଯେଉଁମାନଙ୍କର ସର୍ଭେ ହେଇନି, ତାଙ୍କୁ କେମିତି ସର୍ଭେ କରିବା, ଆଉ ଯାହା ଯାହା ଆମର ଆବଶ୍ୟକ ଅଛି ମୌଳିକ ଆବଶ୍ୟକ ଲୋକଙ୍କର କେମିତି ପୂରଣ ହୋଇପାରିବ, ଆଉ ଯାହା ଯାହା ପିଲାଙ୍କ ପାଇଁ ଖେଳଣା ମାନେ ଆମର ପାର୍କ ହୋଇପାରିବ କି ବୋଟିଂ ହୋଇପାରିବ, ହାଉସିଂ ପ୍ରୋଜେକ୍ଟ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ଯାହା ବି ଆମର ମାନେ ଅଛି ଆବଶ୍ୟକ ଅଛି, ସବୁ ଜିନିଷକୁ ନେଇକି ମୁଁ ତାଙ୍କ ପାଖରେ ପ୍ରସ୍ତାବ ରଖିଛି। ସେ ପ୍ରସ୍ତାବକୁ ସେମାନେ ବି ମୋତେ କହିଛନ୍ତି ପୂରଣ କରିବେ ବୋଲିକିରି। ଯାହା ଯାହା ଆବଶ୍ୟକ ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ ଆମେ ଆଗକୁ ମଧ୍ୟ ବସିକି ଆବଶ୍ୟକ କଥାବାର୍ତ୍ତା ହୋଇପାରିବା ବୋଲି ଆଶା। ଦେଖନ୍ତୁ, ସ୍ୱାଧୀନ ଭାବରେ ଲୋକ ସ୍ୱାଧୀନ ଭାବରେ ମୋତେ ଭୋଟ୍ ଦେଇଛନ୍ତି, କିନ୍ତୁ ଆଉ ଗୋଟେ କଥା ବି ଅଛି, ଡେଭଲପ୍ ବି ଦରକାର ଆମକୁ। ଡେଭଲପ୍ ବି ସେମାନେ ଚାହୁଁଥିଲେ। ଡେଭଲପ୍ ଯଦି କରିବାର ଅଛି, ଆମର ସେଗୁଡ଼ା ସୁନାବେଡ଼ା ବିକାଶକୁ ଯଦି ଆଗକୁ ବଢ଼ିବାର ଅଛି, ଆମେ ଯେଉଁ ସରକାର ଚାଲିଛି ସେ ସରକାର ସାଙ୍ଗେ ହାତ ମିଶାଇ ହାତ ଚାଲିଲେ ଆମ ସୁନାବେଡ଼ା ମଧ୍ୟ ବିକାଶରେ ବଢ଼ିପାରିବ। ବିଜେଡ଼ି ତରଫରୁ ଅଫର୍ ସେମିତି ନାହିଁ। ମୁଁ ବିକାଶକୁ ଯେହେତୁ ଚାହୁଁଛି, ମାନେ ଯେଉଁ ଜନସାଧାରଣଙ୍କର ଯେଉଁ ଆଶା ଅଛି ମୋ ଉପରେ ବିକାଶ ପାଇଁ, ସେ ବିକାଶକୁ ମୁଁ ଆଖି ଆଗରେ ରଖିକି ମାନେ ମୁଁ ମାନେ ସରକାର ସାଙ୍ଗେ ମିଶିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଛନ୍ତି, ପବ୍ଲିକକୁ ମାନେ ଜନସାଧାରଣଙ୍କୁ ଲୋଭାଇଲା ଭଳି ଯୋଜନା କରୁଛନ୍ତି। ସେ ଯୋଜନା ମଧ୍ୟ ଆମ ସୁନାବେଡ଼ା ମ୍ୟୁନିସିପାଲିଟିରେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବ ବୋଲି ଭାବୁଛି। ଗତ ପୌର ନିର୍ବାଚନ ସେ ସ୍ୱାଧୀନ ଭାବେ ନିର୍ବାଚିତ ଲଢ଼ି ବିଜୟୀ ହୋଇଥିଲେ। ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ସୁନାବେଡ଼ା ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଛନ୍ତି। ସୁନାବେଡ଼ା ପୌର ପରିଷଦର ଜନସାଧାରଣ ମୋତେ ଭରସା କରି ଅଧ୍ୟକ୍ଷ ପଦରେ ବସାଇଥିଲେ। ପୌର ପରିଷଦର ଜନସାଧାରଣଙ୍କ ଭରସା ଓ ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଉଛି ବୋଲି ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରକାଶ କରିଛନ୍ତି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଯୋଜନା କରିଛନ୍ତି। ସେସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ନିଜ ଅଞ୍ଚଳର ବିକାଶକୁ ଆଗେଇ ନେବା ପାଇଁ ସେ ବିଜୁ ଜନତା ଦଳରେ ଯୋଗ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ଯୋଜନା ରହିଛି ବୋଲି ସୁନାବେଡ଼ା ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।